ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯାହାକୁ ଦେଖିବା ପରେ ଆପଣଙ୍କ ପାଟିରୁ ବାହାରି ପଡ଼ିବ, "ଆରେ ବାପରେ, କି ରାଗ!" ହଁ ଦର୍ଶକ ବନ୍ଧୁ, ଏମିତି ହିଁ କିଛି କହିବେ ଆପଣ ଏ ଭିଡ଼ିଓ ଦେଖିବା ପରେ। ରାଗରେ ମଣିଷ କିଛି ବି କରିବାକୁ ପଛଘୁଞ୍ଚା ଦେଇନଥାଏ। ରାଗରେ ଥିବା ସମୟରେ ନିଜର ହିତାହିତ ଜ୍ଞାନ ଭୁଲିଯାଏ ମଣିଷ। କ'ଣ କରେ, କ'ଣ ନ କରେ, ହଠାତ୍ କିଛି ଚିନ୍ତା କରିପାରେ ନା। ଆଉ ଏହି ରାଗ ସମୟରେ ସେ ଏମିତି କିଛି କରିବସେ ଯେ ପର ମୁହୂର୍ତ୍ତରେ କେବଳ ପଶ୍ଚାତାପ କରିବା ଛଡ଼ା ଆଉ କିଛି ନଥାଏ। ଆମେ ଆପଣଙ୍କୁ ଏଥିପାଇଁ କହୁଛୁ, କାରଣ ଏବେ ସେହିପରି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଜଣେ କର୍ମଚାରୀ ଜେସିବି ଧରି ଟ୍ରକ୍ ଗୁଡ଼ିକୁ ଭାଙ୍ଗି ଚୁରମାର କରୁଥିବାର ଦେଖିବାକୁ ମିଳିଛି। ଜେସିବିରେ ସେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ନଷ୍ଟ କରି ଚାଲିଛନ୍ତି। ଆଉ ଏ ଚିତ୍ର ଦେଖିଲେ ଲାଗୁଛି ଯେମିତି ଜେସିବିର ମୁଣ୍ଡ ମାଡ଼ ହୋଇଯାଇଛି। କିନ୍ତୁ ଏଠାରେ ଜେସିବି ଚାଳକଙ୍କ ମୁଣ୍ଡ ଗରମ ହୋଇଯାଇଛି। ସେ ଭୀଷଣ ରାଗି ଯାଇଛନ୍ତି। ଜେସିବି ଧରି ଗୋଟିଏ ପରେ ଗୋଟିଏ ଟ୍ରକ୍କୁ ଏପରି ଚୁରମାର କରୁଥିବା ଏ ବ୍ୟକ୍ତିଙ୍କ ନାମ ହେଉଛି ହାକନ ଏମ୍। ସେ କୋଇଲା ଖଣିରେ କାମ କରନ୍ତି। ତେବେ ମାଲିକ ଦରମା ନ ଦେବାରୁ ରାଗରେ ଆସି କର୍ମଚାରୀ ଜଣକ ଏପରି ତାଣ୍ଡବ ରଚିଛନ୍ତି। କୋଇଲା ଖଣିର ମାଲିକ କୌଣସି କାରଣରୁ ସେହି କର୍ମଚାରୀଙ୍କୁ ମାସକର ଦରମା ଦେବାକୁ ମନା କରିଦେଇଥିଲେ, ଯାହାପରେ କର୍ମଚାରୀଙ୍କ ରାଗ ଏମିତି ଚରମ ସୀମାରେ ପହଞ୍ଚିଥିଲା। ତେବେ ମାଲିକ ଜଣକ ଆଉ କେହି ନୁହନ୍ତି, ବରଂ ସେହି ବ୍ୟକ୍ତିଙ୍କର ଦାଦା। ଦରମା ଦେବାକୁ ମନା କରିବାରୁ କର୍ମଚାରୀ ଜଣଙ୍କର ରାଗ ବଢ଼ିଯାଇଥିଲା। ଫଳରେ ସେ ଜେସିବିରେ ଲଗାତାର ଭାବେ ପାଞ୍ଚଟି ଟ୍ରକ୍କୁ ନିମିଷକ ମଧ୍ୟରେ ଭାଙ୍ଗି ଚୁରମାର କରିଦେଲେ। ପାଖରେ ଥିବା ଅନ୍ୟ କର୍ମଚାରୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ହୋଇଗଲେ। ଆଉ ଦୌଡ଼ି ଯାଇ ତୁରନ୍ତ ହାକନକୁ ଅନ୍ୟ କର୍ମଚାରୀମାନେ ଧରିଥିଲେ ଓ ଜେସିବିରୁ ବାହାରକୁ ଆଣିଥିଲେ। ଅନେକ ବୁଝାସୁଝା ପରେ ହାକନ ମାନିଥିଲେ ସତ, କିନ୍ତୁ ସେତେବେଳକୁ ସେ ଅନେକ ଟ୍ରକ୍କୁ ନଷ୍ଟ କରିସାରିଥିଲେ। ଏ ଦୃଶ୍ୟ ଦେଖି ଏମିତି ଲାଗୁଥିଲା ଯେ ଯେମିତି ଖେଳନା ଧରି ଗୋଟେ ଛୋଟ ପିଲା ଖେଳୁଛି ଆଉ ଟ୍ରକ୍ ଗୁଡ଼ିକୁ ଭାଙ୍ଗି ଚାଲିଛି। ତେଣୁ କୁହାଯାଏ, ରାଗ ହେଉଛି ବାତ୍ୟା ଭଳି। ବାତ୍ୟା ଯେମିତି ଆସେ, ନିଜ ସହ ସବୁ କିଛିକୁ ଭାଙ୍ଗି ରୁଜି ନେଇଯାଏ, ରାଗ ମଧ୍ୟ ଠିକ୍ ସେମିତି। ରାଗ ସମୟରେ ମଣିଷ କ'ଣ କରେ କିଛି ଜାଣିପାରେ ନା। ଆଉ ଯେତେବେଳେ ରାଗ ଥଣ୍ଡା ହୁଏ, ସେତେବେଳେ ଜଣାପଡ଼େ କେତେ କ'ଣ କ୍ଷତି ହୋଇସାରିଛି। ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକରେ ଆମ କେ ନ୍ୟୁଜ୍ ପେଜ୍କୁ ଲାଇକ୍ କରନ୍ତୁ, ଯେମିତି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ପ୍ରଥମେ ଆପଣ ପାଇପାରିବେ।